ମିଶନ ଶକ୍ତିରେ ମହା କେଳେଙ୍କାରୀ, ପାଣିରେ ପଡ଼ିଲା କେନ୍ଦ୍ରର କୋଟି କୋଟି ଟଙ୍କା। କନକ ନ୍ୟୁଜ୍ର ଅନୁସନ୍ଧାନରୁ ସାମ୍ନାକୁ ଆସିଲା ମିଶନ ଶକ୍ତିର ମହା ଘୋଟାଲା। ଧରା ପଡ଼ିଲା 1500 କୋଟିରୁ ଅଧିକ ଟଙ୍କାର ଅନିୟମିତତା। ଗାଁ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଆସୁଥିଲା ଜାତୀୟ ଗ୍ରାମୀଣ ଜୀବିକା ମିଶନ। ଓଡ଼ିଶା ଜୀବିକା ମିଶନକୁ ଆସୁଥିବା ଟଙ୍କାରେ ଲକ୍ଷାଧିକ ମହିଳା ସ୍ୱରୋଜଗାରକ୍ଷମ ହୋଇପାରୁଥିଲେ, କିନ୍ତୁ କେନ୍ଦ୍ର ସରକାର ଯୋଗାଉଥିବା କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ମିଶନ ଶକ୍ତିରେ। କେନ୍ଦ୍ରରୁ ଆସୁଥିବା ଟଙ୍କା ରାଜ୍ୟ ସରକାର କିଭଳି ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ ମିଶନ ଶକ୍ତିରେ ଖର୍ଚ୍ଚ କରୁଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ। କାହା ନିର୍ଦ୍ଦେଶରେ ଆପଣ ଟ୍ରାନ୍ସଫର କରିଛନ୍ତି? ଯଦି ଟ୍ରାନ୍ସଫର ନ କରୁଛନ୍ତି, ମିଶନ ଶକ୍ତି କାହିଁକି ଦେଲା? ମୁଁ ଏନ୍ଆର୍ଏଲ୍ରୁ ଯେତେ ଟଙ୍କା ପାଇଛି, ହରାଜ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତ କହୁନି ଯେ ମୁଁ ଏନ୍ଆର୍ଏଲ୍ ମିଶନ ଶକ୍ତି ଟଙ୍କାଟା ଦେଉଛି ବୋଲି, ସେ ତ ଓଏଲ୍ଏମ୍ ଦେଉଛନ୍ତି, ସିଧା ଲେଖିଦେଲେ ଓଏଲ୍ଏମ୍ ଇସ୍ୟୁ ଦେଉଛି, ଓଏଲ୍ଏମ୍ ସବୁ କରୁଛି। ତେଣୁ ଆଜିଟା ବଡ଼ ରାକେଟ୍ ଚଲେଇଛନ୍ତି, ଚଲେଇକି ତାକୁ ଲୁଟିକିରି ଖାଇଦେଇଛନ୍ତି। 2018-2024 ଜୁଲାଇ ମଧ୍ୟରେ ଜାତୀୟ ଗ୍ରାମୀଣ ଜୀବିକା ମିଶନରେ ଆସିଥିବା ଟଙ୍କା ରାଜ୍ୟରେ କେଉଁ କେଉଁ କାମରେ ଖର୍ଚ୍ଚ ହୋଇଛି ଏହାର ତଥ୍ୟ ମାଗିଥିଲେ ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି। ଜାତୀୟ ଗ୍ରାମୀଣ ଜୀବିକା ମିଶନ, ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିଠାରୁ ଏହି ତଥ୍ୟ ଲୋଡ଼ିଥିଲେ। ନଜର ପକାନ୍ତୁ ମିଳିଥିବା ତଥ୍ୟ ଉପରେ। ଜାତୀୟ ଗ୍ରାମୀଣ ଜୀବିକା ମିଶନ 616,98,65,000 ଟଙ୍କା ଓଡ଼ିଶା ଜୀବିକା ମିଶନକୁ ଦେଇଛି। ଜାତୀୟ ଗ୍ରାମୀଣ ଅର୍ଥନୈତିକ ପରିବର୍ତ୍ତନ ପ୍ରକଳ୍ପରେ 746,18,64,000 ଟଙ୍କା ଦିଆଯାଇଛି। ସେଥିରୁ 746,18,64,000 ଟଙ୍କା ରାଜ୍ୟ ଖର୍ଚ୍ଚ କରିଛି। ତେବେ ଓଡ଼ିଶା ଜୀବିକା ମିଶନ କେତେ ଖର୍ଚ୍ଚ କରିଛି ତାର ହିସାବ ଦେଇନାହିଁ। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଠାରୁ 1,039 କୋଟି ଟଙ୍କା ପାଇଛି ମିଶନ ଶକ୍ତି। 2022-23 ମିଶନ ଶକ୍ତି 1,038,99,00,000 ଟଙ୍କା ଖର୍ଚ୍ଚ କରିଛି। ଜାତୀୟ ଗ୍ରାମୀଣ ଜୀବିକା ମିଶନ 123,39,73,000 ଟଙ୍କା ଓଡ଼ିଶା ଜୀବିକା ମିଶନକୁ ଦେଇଛି। ସେଥିରୁ 78,87,91,000 ଟଙ୍କା ଖର୍ଚ୍ଚ ହୋଇଛି। ଏହି ସମୟରେ ମିଶନ ଶକ୍ତି 58,56,37,000 ଟଙ୍କା ଖର୍ଚ୍ଚ କରିଛି। ଆକୁ ହଠାତ୍ ତାପରେ ଆଗେ ଚଢ଼ଉ କରିକି ଯେଉଁ ଅଫିସର ତାଙ୍କର ଅଛନ୍ତି ମିଶନ ଶକ୍ତିର, ଓଏଲ୍ଏମ୍ର ଯିଏ ଯେଉଁଠି ଅଛନ୍ତି, ତୁରନ୍ତ ବଦଳି କରିବା କଥା, ତୁରନ୍ତ ତାପରେ ଗୋଟେ ସ୍ପେଶାଲ ଅଡିଟ୍ କରିବା କଥା, କେତେ ପର୍ଯ୍ୟନ୍ତ ହେଇପାରୁନି। ତଥାପି ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ଏତେ ବଡ଼ ଘୋଟାଲା, ଆପଣ ତୁରନ୍ତ ଆପରେ ଡିସିସନ ନିଅନ୍ତୁ ଏବଂ ଟଙ୍କାଟା ଉଦ୍ଧାର କରନ୍ତୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବେ ମିଶନ ଶକ୍ତି ବିଭାଗ ଦାୟିତ୍ୱରେ ଅଛନ୍ତି। ଦାୟିତ୍ୱ ନେବା ପରେ ସମୀକ୍ଷା କରି ମନ୍ତ୍ରୀ କହିଛନ୍ତି କେନ୍ଦ୍ର ସରକାରଙ୍କ ଟଙ୍କା କେମିତି ହେରଫେର ହୋଇଛି ତାର ଅଡିଟ୍ ହେଲେ ଅନେକ ଗୁମର ଫିଟିବ। କେନ୍ଦ୍ରର ଭାଗିଦାରୀଟାକୁ ନଜର ଅନ୍ଦାଜ କରାଯିବନି, ତା ପାଇଁ ସେତେବେଳେ ବିଜେପି ସ୍ୱର ଉଠାଉଥିଲା। ଯେତେବେଳେ ଅଡିଟ୍ ହେବ, ତାଙ୍କର ଇଣ୍ଟରନାଲ ଅଡିଟ୍ ଡିପାର୍ଟମେଣ୍ଟର ହେବ, ସେତେବେଳେ କିଛି କଥା ଆସିବ। କିଛି ନୂଆ ହେଇ ତିଆରି ହେଇଥିବା ବିଭାଗ କିଛି କଥାରେ ତ୍ରୁଟି ଥାଇପାରେ, କିଛି ଗାଇଡ଼ଲାଇନ୍ସରେ ସଂଶୋଧନ ହେଇପାରେ, ଏସବୁ କଥା ଆମେ କରିବୁ। ମିଶନ ଶକ୍ତିକୁ ନିଜର ଭୋଟ ବ୍ୟାଙ୍କରେ ପରିଣତ କରିଥିଲା ପୂର୍ବତନ ବିଜେଡ଼ି ସରକାର। ବିଭିନ୍ନ ଯୋଜନା ଭଳି ମିଶନ ଶକ୍ତି ମଧ୍ୟ କେନ୍ଦ୍ରୀୟ ପାଣ୍ଠିକୁ କିଭଳି ଆତ୍ମସାତ କରିଥିଲା ତା ଉପରୁ ହଟିଛି ପର୍ଦ୍ଦା। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ବାଣୀ ନନ୍ଦନ ଓ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।